ବ୍ୟସ୍ତବହୁଳ ଜୀବନ ଭିତରେ ରିପୁ ଭାଇଙ୍କର ଫୋନ୍ କଲ୍। ଜୟ ଜଗନ୍ନାଥ ଭାଇ, କ'ଣ କୁହ? ପ୍ରତି ଉତ୍ତରରେ ଆସିଲା, ଘାସିବାବୁ ଚାଲିଗଲେ। ହଠାତ୍ କଥାଟା କାନକୁ ଅବିଶ୍ୱାସ ଲାଗିଲା। ତାପରେ ପଚାରି ବୁଝୁ ବୁଝୁ ଘଟଣାଟି ସତ। ସମସ୍ତଙ୍କୁ ପାଠ ପଢ଼ାଇ ଦିନେ ବଡ଼ ମଣିଷ କରି ଗଢ଼ିବାର ଚିତ୍ର ଆଙ୍କୁଥିବା ମଣିଷଟି ଆଜି ନିଜେ କାଳର ଚିତ୍ରଗ୍ରନ୍ଥରେ ଚିତ୍ର ପାଲଟି ଯାଇଛି। ପାଲହଡ଼ାର ଏକ ଆଦିବାସୀ ମୁଲକରୁ ସଂଘର୍ଷର ପଥେ ପଥେ ପହଞ୍ଚେ କିଶୋରନଗରର ସିଟି ସ୍କୁଲରେ। ସେଠି ଆମେ ପହଞ୍ଚିବା ପୂର୍ବରୁ ପାରିବାରିକ ରକ୍ତ ସମ୍ପର୍କରେ ବାନ୍ଧି ହୋଇ ରହିଥାଉ। ମାତ୍ର ପରେ ସେଠି ଆମ ସମ୍ପର୍କ ବଦଳିଯାଏ। ଯେଉଁ ସମ୍ପର୍କରେ ରକ୍ତ ମଧ୍ୟରେ ଖୁସିର ଲହରୀ ହୃଦୟ ବେଳାଭୂମିରେ ବାରମ୍ବାର ଲୋଟି ପଡ଼ୁଥାଏ, ସେ ହେଉଛି ବନ୍ଧୁତ୍ୱର ସମ୍ପର୍କ। କିନ୍ତୁ ଯେତେବେଳେ ସେଇ ମିତ୍ର ଏ ଦୁନିଆ ବୁକୁରୁ ନିଜର ସ୍ମୃତି ଛାଡ଼ି ଦେଇ ସବୁଦିନ ପାଇଁ ଚାଲିଯାଏ, ସେତେବେଳେ ଶିଥିଳ ହୋଇଯାଏ ରକ୍ତର ଗତି, ଥରି ଉଠେ ଓଠ, ଆଉ ବହିଯାଏ ଆଖିରୁ ଧାର ଧାର ଦୁଃଖ ଜର୍ଜରିତ ଲୁହ। ଘାସିବାବୁ ଥିଲେ ସମସ୍ତଙ୍କର ପ୍ରିୟ। ତାଙ୍କ ଚାଲିଯିବା ଖବର ସମସ୍ତ ଶିକ୍ଷକ ପ୍ରଶିକ୍ଷକ, ଗୁରୁ ଛାତ୍ରଛାତ୍ରୀମାନଙ୍କୁ ମର୍ମାହତ କରିଛି। ନାଟକଠାରୁ ଆରମ୍ଭ କରି ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସବୁବେଳର ଚର୍ଚ୍ଚିତ ଥିବା ଏକ ଚେହେରା। ଯେକୌଣସି ସାମୂହିକ କାମରେ ନାଁ ଶବ୍ଦଟି ତାଙ୍କ ପାଇଁ ଅଲୋଡ଼ା। ଭଗବାନ ସରଳ, ନିଷ୍କପଟ ଆଉ ସହୃଦୟ ଲୋକଙ୍କୁ ତାଙ୍କ ପାଖକୁ ଶୀଘ୍ର ନେଇଯାଆନ୍ତି। ତାଙ୍କର ଆବେଗପୂର୍ଣ୍ଣ କଥାବାର୍ତ୍ତା ଆଜି ବି ମନକୁ ଆନ୍ଦୋଳିତ କରୁଛି। ତାଙ୍କର ନିର୍ମଳ ଭାବମୂର୍ତ୍ତିର ଅନେକ ଅକୁହା କଥା ଆମ ଭିତରେ ବାଣ୍ଟିଛନ୍ତି, ଯାହା ଚିରଦିନ ପାଇଁ ସ୍ମୃତି ହୋଇ ରହିବ। ତାଙ୍କ ମୁଖରୁ ଅନେକ ସମୟରେ ବାହାରି ଆସିଥାଏ କିଛି ଭାବଗର୍ଭକ ଭଜନ। ଛାତ୍ରାବାସ ପରିସରରେ ତାଙ୍କ ମୁଖରୁ ବାହାରିଥିବା ଶେଷ ଭଜନଟି ଥିଲା, ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଆଉ ସେଇ ଦରଖାସ୍ତ ତାଙ୍କର ସତସତିକା ମଞ୍ଜୁର ହୋଇଗଲା। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ। ଶେଷରେ ତାଙ୍କୁ ଆମ ଇଟିଆଇ କିଶୋରନଗରର ସମସ୍ତ ଗୁରୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ପ୍ରଶିକ୍ଷକଙ୍କ ତରଫରୁ ଲୋତକ ଭରା ଶେଷ ବିଦାୟ।